ଖୋଲିବ ଓଏମ୍ଡିସି ଖଣି, ଉପକୃତ ହେବେ ବଡ଼ବିଲ୍‌ବାସୀ। ଓଏମ୍ଡିସି ବେଲକୁଣ୍ଡି ଲୌହ ଓ ମାଙ୍ଗାନିଜ୍ ଖଣି ସମ୍ବନ୍ଧିତ ଜନଶୁଣାଣି ଅନୁଷ୍ଠିତ, ଲୋକଙ୍କ ସଶର୍ତ୍ତ ସମର୍ଥନ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ତଥା ବଡ଼ବିଲ୍ ତହସିଲ ଅନ୍ତର୍ଗତ ବେଲକୁଣ୍ଡି ଗ୍ରାମରେ ଦୀର୍ଘ ଦିନରୁ ବନ୍ଦ ରହିଥିବା ଓଏମ୍ଡିସି କମ୍ପାନୀର ଲୌହ ଓ ମାଙ୍ଗାନିଜ୍ ଖଣି ପୁଣି କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଶନିବାର ଏହି ଖଣି ସମ୍ବନ୍ଧିତ ଜନଶୁଣାଣି ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ଲୋକଙ୍କ ସଶର୍ତ୍ତ ସମର୍ଥନ ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ଏହି ଅଞ୍ଚଳରେ ଏକାଧିକ ବହୁରାଷ୍ଟ୍ରୀୟ କମ୍ପାନୀ ଖଣି ହାତେଇବାରେ ସକ୍ଷମ ହୋଇଥିଲେ ମଧ୍ୟ ସ୍ଥାନୀୟ ପ୍ରଭାବିତ ଲୋକଙ୍କୁ କୌଣସି ସୁଫଳ ମିଳିପାରିନାହିଁ। ଦୀର୍ଘଦିନ ପରେ ପୁଣି ଏକ ସରକାରୀ ଖଣି ଖୋଳୁଥିବାରୁ ସ୍ଥାନୀୟ ଲୋକଙ୍କୁ ଏଥିରେ ଆଶାର ଆଲୋକ ଦେଖାଯାଇଛି। ଏଣୁ ଲୋକମାନେ ଓଏମ୍ଡିସି କମ୍ପାନୀ ଉପରେ ଯେପରି ଭାବରେ ବିଶ୍ୱାସ କରି ଏହି ଜନଶୁଣାଣିକୁ ସମର୍ଥନ କରିଛନ୍ତି, ଠିକ୍ ସେହିପରି ଖଣି କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ ଏବଂ ଉକ୍ତ ଖଣିରେ ନିୟୋଜିତ ଠିକା ସଂସ୍ଥା ଲୋକଙ୍କ ବିଶ୍ୱାସକୁ ଅତୁଟ ରଖି କର୍ମନିଯୁକ୍ତି, ପରିବେଶ ସୁରକ୍ଷା ଏବଂ ଅଞ୍ଚଳର ବିକାଶ ଦିଗରେ ଦୃଷ୍ଟି ଦେଇ ସଠିକ୍ ଭାବରେ ପରିଚାଳନା କଲେ ଏହି ଖଣି ଅଞ୍ଚଳରେ ଲାଗି ରହିଥିବା ମାନ୍ଦାବସ୍ଥା ହଟିଯାଇ ଅର୍ଥବ୍ୟବସ୍ଥା ସୁଦୃଢ଼ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି। आज ओएमडीसी की हेयरिंग के लिए आए हैं। मैं आप लोगों का सबका तहे दिल से शुक्रिया अदा करता हूँ। कोई भी माइंस हो या प्लांट हो, कुछ भी हो, बंद होने से नुकसान है, लोकल पब्लिक का नुकसान है। तो कोई भी संस्था चलना चाहिए, बंद नहीं होना चाहिए। तो मैं चाहता हूँ कि ओएमडीसी कंपनी माइंस जो है, आयरन माइंस एंड मैग्नीस माइंस खुलने के बाद में लोकल पब्लिक को जो है बेनिफिट मिलना चाहिए। लोकल आदमी जो है उनका कैपेबिलिटी के हिसाब से उनको काम मिलना चाहिए। जो ट्रांसपोर्टर है, जो लेबर है या और भी, धन्यवाद करता हूँ। नमस्कार। जोड़े सामाजिक कर्मी ଏବଂ ଏ ବଡ଼ବିଲ୍ର ବାସିନ୍ଦା, ଆମର ଓଏମ୍ଡିସି ଖଣି ଚାଲିଲେ ଏଠିକାର ବେରୋଜଗାରୀ ସମସ୍ୟା ଆଗରେ ଦୂର ଥିଲା ଏବଂ ଖଣି ବନ୍ଦ ହେଲା ପରେ ଆମର ବେରୋଜଗାରୀ ସମସ୍ୟା ମଧ୍ୟ ଉପୁଜିଛି। ସେଥିପାଇଁ ଓଏମ୍ଡିସି ଖଣି ଚାଲିବା ନିହାତି ଦରକାର ଏବଂ ଏଠିକାର ଯେଉଁ ଅଧିବାସୀମାନେ ଯୋଗ୍ୟତା ହିସାବରେ ତାଙ୍କର ନିଯୁକ୍ତି ମଧ୍ୟ ଦରକାର। ଏବଂ ଏଠିକାର ମୁଖ୍ୟ ସମସ୍ୟା ହେଉଛି ଗାଡ଼ିବାଲା, ଗାଡ଼ିବାଲାଙ୍କୁ କେମିତି ରୋଜଗାର ମିଳିବ ଏ ଖଣି ଚାଲିଲେ, ତାହା ପ୍ରତି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷକୁ ମୁଁ ଜଣାଇଦେବା ଚାହୁଁଛି ଯେ ଆପଣଙ୍କର ଏ ଅଞ୍ଚଳରେ ଖଣି ଚାଲିଲେ ଗାଡ଼ି ଚାଲିବ, ସେଠି ଏଠିକାର ରୋଜଗାର ବଢ଼ିବ ଏବଂ ଏଠିକାର ମାର୍କେଟ ମଧ୍ୟ ଚାଲେ। ସେଥିପାଇଁ ଏବଂ ଜଙ୍ଗଲ ଆଉ ପରିବେଶକୁ ଧ୍ୟାନ ରଖିକି ଏ ଖଣିକୁ ଆରମ୍ଭ କରାଯାଉ। ଆମେ ସମସ୍ତେ ବଡ଼ବିଲ୍‌ବାସୀ ସମର୍ଥନରେ ଅଛୁ। ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଯେଉଁ କଣ୍ଟ୍ରାକ୍ଟର ଆସୁଛନ୍ତି ତାଙ୍କୁ ଏବଂ ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମ ପ୍ରତି, ଆମ ବଡ଼ବିଲ୍ ପ୍ରତି ସିଏ ଚିନ୍ତା କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
केन्द्रजोर रूप खलानंद शर्मा रिपोर्ट ब्लैकेट न्यूज ओडिया।